Everybody, Mr. Rima, Mr. Roma. মজার আইসক্রিম বাড়ছে রে দাম দিনের দিন, যত বাড়ছে দাম বাড়ুক। ଗହଳ ଲଗେଇ ଆଇଲାଲୋ ପୁରା ଓଡ଼ିଶାକୁ ଦବ ଘାଣ୍ଟି। ସବୁ ଫ୍ରି ଫାୟାର୍ ଲଭରଙ୍କୁ କହିବାକୁ ଚାହୁଁଛି ରେ, ବିନା ସ୍କିଲ୍ ବି ଦେଖ ଭଲ ହେଡ୍ ବଢ଼ୁଛି। ନିଜ ଗେମ୍ ଉପରେ ଡିପେଣ୍ଡ କରେ, କୌଣସି ଗନ୍ ଆଭେଲେବୁଲ୍ ନିଜ ଗେମ୍ ଯଦି ଭଲ ଅଛି ସବୁ ଭଲ ଅଛି। ପଇସା ପତ୍ର ଖର୍ଚ୍ଚ ନ କରି ବିନା ସ୍କିଲ୍ ମାନେ ମୁଁ ମୋ ଆଇଡ଼ିଆ ଅନୁସାରେ ଗନ୍କୁ ବି ସଜେଇଛି 1 ନମ୍ବର୍ କେଉଁଟା ଭଲ ହେଲେ ଲାଇକ୍ କର, କମେଣ୍ଟ କର।